ଶୁଭ ରୋଷେଇକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପ୍ରିପେୟାର କରିକି ଦେଖେଇବି ଆଳୁ ଆଉ ପାମ୍ପଡ଼ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ସବୁ ନେଇଛି। ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁକୁ ସିଝେଇକି କାଟିକି ରଖିଦେଇଛି, ଗୋଟେ ପିଆଜକୁ କାଟିକି ରଖିଦେଇଛି। ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ରୁଚି କରି ପାଉଡ଼ର, ଲୁଣ, ଦୁଇଟି ପାମ୍ପଡ଼କୁ ମୁଁ ଛୋଟ ସାଇଜ୍ର ଭାଙ୍ଗିକି ଏମିତି ନେଇଯାଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଦେଇଛି। ମସଲା ପ୍ରିପେୟାର କରିବା ପାଇଁ ଦୁଇଟା ପିଆଜ, ଗୋଟେ ରସୁଣ, ଗୋଟେ ଛୋଟ ସାଇଜ୍ର ଅଦାକୁ ନେଇକି ପେଷ୍ଟ ବନେଇ ଦେଇଛି। ଫ୍ରେଣ୍ଡସ୍, ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ କଢ଼େଇରେ ତେଲକୁ ଗରମ କରିଦେଇଛି। ପ୍ରଥମେ ମୁଁ ଯେଉଁ ଭାଙ୍ଗିକି ରଖିଥିଲି ପାମ୍ପଡ଼କୁ, ପାମ୍ପଡ଼କୁ ଏବେ ମୁଁ ଛାଣି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଆମର ପାମ୍ପଡ଼ ଛଣା ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ମୁଁ କଢ଼େଇରେ ଏବେ ତେଲକୁ ଗରମ କରିଦେଇଛି, ତେଲ ତ ଗରମ ହେଇଗଲାଣି। ମୁଁ ଏଥିରେ ପିଆଜକୁ ଆଡ଼ କରିଦେବି। ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିଲାଣି। ମୁଁ ସେ କଟା ଟମାଟୋକୁ ଆଡ଼ କରିଦେବି। ଆବଶ୍ୟକ ମୁତାବକ ଟିକେ ଲଙ୍କା ଗୁଣ୍ଡକୁ ପକେଇଦେବି। ତାପରେ ତାକୁ ଟିକେ ଭଲ ଭାବେ ଏମିତି ଘାଣ୍ଟି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର କଲର୍ ହିଁ ଆସିଲାଣି। ମୁଁ ବର୍ତ୍ତମାନ ଏଇଥିରେ ଆଡ଼୍ କରିଦେବି ଯେଉଁ ମସଲା ପ୍ରିପେୟାର କରିକି ରଖିଥିଲି, ଆବଶ୍ୟକ ମୁତାବକ ହଳଦୀ ପାଉଡ଼ର, ରୁଚି କରି ପାଉଡ଼ର, ଆବଶ୍ୟକ ମୁତାବକ ଲୁଣ। ତାକୁ ଭଲ ଭାବେ 15 ମିନିଟ୍ ପାଇଁ କଷି ନେବି। Take a step back to see the truth. କଣ୍ଟୁ ଫ୍ରେଣ୍ଡସ୍, ଆମର ତ 15 ମିନିଟ୍ ହେଇଗଲାଣି। ମସଲା ବି ଭଲ ଭାବରେ କଷି ହେଇଆସିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ କଷି ହେଇଯାଇଛି ମସଲା। ଏଥିରେ ମୁଁ ଯେଉଁ ସିଝା ଆଳୁକୁ ରଖିଥିଲି ଏଥିରେ ଆଡ଼୍ କରିଦେବି। ତାକୁ ଟିକେ ଭଲ ଭାବେ 5 ମିନିଟ୍ ପାଇଁ କଷି ନେବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଆବଶ୍ୟକ ମୁତାବକ ପାଣିକୁ ଆଡ଼୍ କରିଦେବି। ଆପଣ ଗ୍ରେଭି ଅନୁସାରେ ପାଣି ଆଡ଼୍ କରିପାରିବେ। ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେଇଯିବି। ତାପରେ ଢାଙ୍କୁଣୀ ବନ୍ଦ କରିଦେବି ଆଉ 10 ମିନିଟ୍ ଗ୍ୟାସ୍କୁ ଲୋ କରିକି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ମୁଁ ଗୋଡ଼ଣି ଖୋଲିକି ଦେଖିଦେବି। ଦେଖନ୍ତୁ ତରକାରୀ ସବୁ ଫୁଟି ଆସିଲାଣି, ଏତେ ସୁନ୍ଦର ଫୁଟି ଆସିଲାଣି ତରକାରୀ। ମୁଁ ଏଥିରେ ଛାଣିକି ଯେଉଁ ରଖିଥିଲି ପାମ୍ପଡ଼ ଏଥିରେ ଆଡ଼୍ କରିଦେବି। ଦେନ୍ ତାକୁ ଭଲ ଭାବେ ଏମିତି ମିକ୍ସ କରିଦେବି। ପୁଣି ଘୋଡ଼ଣି ଘୋଡ଼େଇ ଦେବି, 5 ମିନିଟ୍ ପାଇଁ ଫୁଟ ଛାଡ଼ିଦେବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଘୋଡ଼ଣି ଖୋଲିକି ଦେଖିଦେବା ତରକାରୀ କେମିତି ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତରକାରୀ ତ ଅଲରେଡ଼ି ହେଇଗଲାଣି, କେତେ ବଢ଼ିଆ ବି ଦେଖାଯାଉଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି, ତରକାରୀକୁ ସର୍ଭ କରି ନେଉଛି।
ଏବେ ଆମର ପ୍ରିପେୟାର ହେଇଗଲା ଆଳୁ ଆଉ ପାମ୍ପଡ଼ ତରକାରୀ। ମୁଁ ତାକୁ ଏବେ ଲଞ୍ଚରେ ନେଇଛି ଗରମ ଭାତ ସହିତ। ଆପଣ ଯଦି ଚାହିଁବେ ବି ରୁଟି ପୁରୀ ଆଉ ନାନ୍ ସହିତ ବି ଖାଇପାରିବେ। ମୁଁ ଏଠି ହରଡ଼ ଡାଲି ଆଉ ଅମୃତଭଣ୍ଡାର ଡାଲମା ନେଇଛି, ଏଠି ଦହି ନେଇଛି, ଏଠି ମସଲା ଦିଆ ଗୋଟା ବାଇଗଣର ଭଜା ନେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଛି ଆପଣ ପ୍ଲିଜ୍ ଏଇ ଟାଇପ୍ର ଆଇଟମ୍ ସବୁ ବନାନ୍ତୁ ଲଞ୍ଚ ଥାଳିରେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ରହିଲି, ଧନ୍ୟବାଦ।